ମୋର କ'ଣ ମନେ ହୁଏନି ତା ସାଙ୍ଗେ ବୁଲିବା ପାଇଁ। ହେଲେ ସମାଜ ଏମିତି କେବେ ହେବାକୁ ଦେବନି। ବହୁତ ପ୍ରକାର କାରନାମା କରିଥାନ୍ତି। ଏ ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ ଦୁଃଖ। ମୋ ହାତରେ ଆଉ କିଛି ବି ନାହିଁ, କାରଣ ସେ ମୋ ଭାରି କୃଷ୍ଣ କଳା। ସୋ ହ୍ୱାଟ୍ସଅପ୍ ପିପୁଲ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ହେଲେ ମୁଁ ଭଲ ନାହିଁ। ଆପଣଙ୍କ ଦାଦା ପୁଅ ଭାଇ ସୋନୁ welcome କରୁଛି ଆପଣମାନଙ୍କୁ ଗୋଟେ ଆନଦର ବ୍ଲଗ୍କୁ। ତ ଏଇ ଭିଡ଼ିଓରେ ମୁଁ କହି ରଖିବାକୁ ଚାହୁଁଛି କି ଫର୍ଷ୍ଟରୁ ହିଁ କି ଆପଣ ଯଦି ନିଜର କାନ୍ଦକୁ ଯଦି କଣ୍ଟ୍ରୋଲ, କାନ୍ଦ ଉପରେ ଯଦି ନିଜର କଣ୍ଟ୍ରୋଲ ରଖିପାରିବେ, ତାହେଲେ ଭିଡ଼ିଓଟି ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ନିଜର କାନ୍ଦକୁ କଣ୍ଟ୍ରୋଲ ନ କରିପାରିବେ, ତାହେଲେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କଥାଟା ହେଉଛି କି ମୁଁ ଆପଣଙ୍କୁ ଏବେ କହିବାକୁ ଯାଉଛି, ଏଇ କିଛି ଦିନ ଭିତରେ ମୋ ସାଙ୍ଗରେ ଯାହା ଯାହା ବି ସବୁ ହେଇଗଲା, ମୁଁ କେବେ ବି ଏକ୍ସପେକ୍ଟ ବି କରିନଥିଲି କି ଏତେ ସବୁ ଗୁଡ଼ା ମୋ ସାଙ୍ଗରେ ହେଇଯିବ। ତ ଭଗବାନ ଯାହାକୁ ବି ଏମିତି ଦୁଃଖ ଦେଉଛନ୍ତି, ସେଇଟା କେବେ ନ ଦିଅନ୍ତୁ। ଆପଣମାନେ ଜାଣିଥିବେ, ମୁଁ ହେଉଛି ଗୋଟେ ମଣିଷ, ଆଉ ମଣିଷ ମାନେ ସାମାଜିକ ପ୍ରାଣୀ। ଆଉ ମୁଁ ଶୁଣିଛି, ମଣିଷ ଜୀବନରେ ଦୁଃଖ ଆସେ, ଦୁଃଖ ପରେ ସୁଖ ଆସେ, ସୁଖ ପରେ ପୁଣି ଦୁଃଖ ଆସେ, ଆଉ ଦୁଃଖ ପରେ ପୁଣି ସୁଖ ଆସେ, ଆଉ ଏମିତି ହେଇକି ସୁଖ ପରେ ସୁଖ ହିଁ ଆସେ। ହେଲେ ମୋ ଜୀବନରେ ସେମିତି କିଛି ବି ନୁହଁ। ମୋ ଜୀବନରେ ଦୁଃଖ ଆସେ, ଦୁଃଖ ପରେ ପୁଣି ଦୁଃଖ ଆସେ, ଆଉ ଦୁଃଖ ପରେ ପୁଣି ଆହୁରି ଥରେ ଦୁଃଖ ଆସେ, ଆଉ ଦୁଃଖ ପରେ ଦୁଃଖ ହିଁ ମାଡ଼ି ଚାଲିଥାଏ। ଯଦି ସହିବି, କେତେ ବି ସହିବି? ସହିବାର ଗୋଟେ ସୀମା ଥାଏ, ଆଉ ସେଇ ସୀମାଟା ମୋ ହାତରେ ଆଉ କିଛି ବି ନାହିଁ। ଦୁଃଖ ପରେ ଦୁଃଖ, ଦୁଃଖ ପରେ ଦୁଃଖ, ଦୁଃଖ ପରେ ଦୁଃଖ ବଢ଼ି ଚାଲିଛି, ଆଉ ସମୟ ମଧ୍ୟ ବଢ଼ି ଚାଲିଛି। ଆରେ, ସହିବାର ଯେଉଁ ସୀମା ଥାଏ, ସେ ଯେଉଁ ସୀମାଟା ମୁଁ ପାର କରିସାରିଛି। ମୁଁ ନୁହେଁ, ଦୁଃଖ। ମୁଁ ତ ସେଇ ସୀମା ଭିତରେ ଅଛି, ହେଲେ ଦୁଃଖ ତ ସୀମା ପାର କରିସାରିଛି। ଆପଣମାନେ ଜାଣିଥିବେ, ଏହି ସମାଜରେ, ଆମର ଏଇ ସମାଜରେ ବହୁତ ପ୍ରକାର ସାମାଜିକ ପ୍ରାଣୀ ରହନ୍ତି। କିଛି ସାମାଜିକ ଆଉ କିଛି ଅସାମାଜିକ ପ୍ରାଣୀ ମଧ୍ୟ ରହନ୍ତି। ଆଉ ସେଇ ସାମାଜିକ ପ୍ରାଣୀମାନଙ୍କ ମଧ୍ୟରେ କିଛି ମଣିଷ ଏଭଳି ଏଭଳି ଥାନ୍ତି, ଯେଉଁମାନେ ବହୁତ ମିଠା ମିଠା କଥା କହିପାରନ୍ତି ଆଉ ନିଜର ଅତି ସହଜରେ ନିଜର ସେଟିଂ କରିଦିଅନ୍ତି। ଆଉ ଏହି ସାମାଜିକ ସମାଜରେ ଏଇଭଳି ମଧ୍ୟ କିଛି ପ୍ରାଣୀ ଥାନ୍ତି, ଯେଉଁମାନେ କି ନିଜର ମନର କଥାକୁ ଗୋଟେ କଲେଜ ପଢ଼ୁଆ ଝିଅ ଆଗରେ କେବେ ବି ପ୍ରକାଶ କରିପାରିନାହାନ୍ତି। ଆଉ ସେଇ କିଛି ପ୍ରତିଶତ କିଛି ଲୋକମାନଙ୍କ ମଧ୍ୟରେ ଆସେ ମୁଁ। ଆଉ କିଛି ମଣିଷ ଏମିତି ବି ଥାନ୍ତି ଯେ ଉପରକୁ ହିଁ ଚାହିଁ ରହିଯାଆନ୍ତି। ତ ସେହି ସାମାଜିକ ପ୍ରାଣୀ ଯେଉଁମାନେ ଅତି ସହଜରେ ନିଜର ସେଟିଂ କରାଇ ପାରନ୍ତି, କାରଣ ସେମାନଙ୍କ ପାଖରେ କଳା ଥାଏ। समझ रहे हो? समझ रहे हो आप? समझ रहे हो ना? କଳା ମାନେ ରଙ୍ଗ କଳା ନୁହେଁ, କୃଷ୍ଣ କଳା। ସେଟା ତାଙ୍କ ପ୍ରତି ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ବରଦାନ ଥାଏ, ଯେଉଁଟାକି ଭଗବାନ ଆମକୁ ଦେଇନାହାନ୍ତି। ତ ଏହି ସମାଜର ସାମାଜିକ ପ୍ରାଣୀମାନେ ବହୁତ ପ୍ରକାର କାରନାମା କରିଥାନ୍ତି। ଆଉ ସେଇ ସାମାଜିକ ସମାଜରେ ଏଭଳି ମଧ୍ୟ କିଛି ପ୍ରାଣୀ ଥାଆନ୍ତି, ଯିଏ ନିଜର ମନର କଥାକୁ ତାଙ୍କ ନିଜର ମନର ପ୍ରେମିକା ବା ଅନ୍ୟ ଅର୍ଥରେ କହିବାକୁ ଗଲେ କୌଣସି କଲେଜ ପଢୁଆ ଝିଅ। ଆରେ ହଁ, ମୁଁ ମାନୁଛି ମୁଁ ଗୋଟେ ବେକାରୀ। ତା ବୋଲି କ'ଣ ମୋର କେବେ ମନ ହୁଏନି କି ମୋର ଗୋଟେ ସେଟିଂ ରହେ? ହେଲେ ସମାଜ କେବେ ଏମିତି ହେବାକୁ ଦେବନି, କାରଣ ସମାଜ ଜାଣିଛି ମୁଁ ହେଉଛି ଗୋଟେ ବେକାରୀ ଆଉ ଗୋଟେ ଦୁଃଖୀ ମଣିଷ। ଆଉ ଦୁଃଖୀ ମଣିଷର ନା ଇଜ୍ଜତ କେତେ ନା ମହତ କେତେ। ତା ବୋଲି କ'ଣ ମୋର ମନ ହୁଏନି କି ମୋର ଗୋଟେ ସେଟିଂ ରହୁ, ଯାହା ସ୍କୁଟି ପଛପଟେ ମୁଁ ବସିକି ବୁଲିବି, ମିଠା ମିଠା କଥା କହି ତାକୁ ମୁଁ ତାଠୁ ପଇସା ଲୁଟିବି? ମୋର କ'ଣ ମନ ହୁଏ? କେତେ ମଝିରେ ମଝିରେ ମୋ ସେଟିଂରେ ଷ୍ଟାଟସ୍ ଅପଡ଼େଟ୍ କରିବା ପାଇଁ ମୋର କ'ଣ ମନ ହୁଏନି ତା ସାଙ୍ଗେ ବୁଲିବା ପାଇଁ? ହେଲେ ସମାଜ ଏମିତି କେବେ ବି ହେବାକୁ ଦେବନି। ଦୁଃଖୀ ମଣିଷର ଦୁଃଖ କହିଲେ ନ ସରେ। ଏ ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ? ଦୁଃଖ ତ ସରୁନି, କହିବି କେତେ? ଆରେ, ଅଛି ଯଦି କାହା ପାଖରେ ଦମ୍, କିଏ ତା ଗର୍ଲଫ୍ରେଣ୍ଡ ଦବ କି ମୋତେ? Ah, bro. You very chalak. ଆଉ କହିବି କେତେ, ଆଉ ମାଗିବି କେତେ? ଚାଲି ଚାଲି ପାଦରୁ ଚପଲ ଛାଡ଼ିଗଲେଣି, ହେଲେ ଗୋଟେ ଗର୍ଲଫ୍ରେଣ୍ଡ ନାହିଁ ମୋ ପାଖରେ ଆଜି। ଆରେ, ଯଦି ବି କାହାକୁ ଲାଗୁଛି ମୁଁ ଭୁଲ କହୁଛି, ଡେସ୍କ୍ରିପସନ୍ରେ ମୁଁ ଇନଷ୍ଟା ଆଇଡ଼ି ଦେଇଦେଇଛି। ଗୋଟେ ଫଲୋ କରି ନିଜ ନମ୍ବରଟା ମେସେଜ୍ କରିକି ଦେଖା, ତାହେଲେ ଜାଣିବି ମୁଁ ସମ୍ପୂର୍ଣ୍ଣ ଭୁଲ କହୁଛି ବୋଲି।